ରାସନ ଯୋଜନାରେ ସାମିଲ ହେବାକୁ ଚାହୁଁଥିଲେ ଆବେଦନକାରୀଙ୍କ ପାଇଁ ଏକ ନୂତନ ଅନଲାଇନ୍ ପୋର୍ଟାଲ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଶୁକ୍ରବାର ସମ୍ବଲପୁର ଗସ୍ତ ସମୟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଘୋଷଣା କରିଥିଲେ। ମନ୍ତ୍ରୀ ପାତ୍ର ସୂଚନା ଦେଇଛନ୍ତି ଯେ ପୋର୍ଟାଲ ମାର୍ଚ୍ଚ 1ରେ କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ଯୋଗ୍ୟ ବାସିନ୍ଦାମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି ପଦକ୍ଷେପ ଲକ୍ଷ୍ୟ ରାସନ ବଣ୍ଟନ ବ୍ୟବସ୍ଥା ମଧ୍ୟରେ ବିସଙ୍ଗତିକୁ ଦୂର କରିବା। ଏପର୍ଯ୍ୟନ୍ତ ତାଲିକାରୁ ମୋଟ 4 ଲକ୍ଷ ମୃତ ବାଦ୍ ଦିଆଯାଇଛି। ମନ୍ତ୍ରୀ ପାତ୍ର ଅନୁଯାୟୀ, ସରକାର ଅତୀତର ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ପାଇଁ ସମ୍ପୂର୍ଣ୍ଣ ସର୍ଭେ କରିବେ, ଯାହାଦ୍ୱାରା ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଦୂର କରିବା କରାଯିବ। ଏହାଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥା ଅଖଣ୍ଡନ ପରିଷ୍କାର କରାଯିବ। 24 ବର୍ଷ ଧରି ଶାସନ କରୁଥିବା ପୂର୍ବ ସରକାର କାର୍ଯ୍ୟକାଳରେ ରାସନ କାର୍ଡ଼ ତାଲିକାରେ ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଯୋଡ଼ାଯାଇଥିଲା। ବର୍ତ୍ତମାନ ଏହାକୁ ସଂଶୋଧନ କରାଯାଉଛି। ଇ-କେୱାଇସି ଯାଞ୍ଚ ମଧ୍ୟରେ ତାଲିକାରୁ ମୋଟ 4 ଲକ୍ଷ ବ୍ୟକ୍ତିଙ୍କୁ ବାଦ୍ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ମୋର ଅନୁରୋଧ ପରେ କିଛି ଚାକିରିଧାରୀ ସେମାନଙ୍କର ରାସନ କାର୍ଡ଼ ଫେରାଇ ଦେଇଛନ୍ତି। ଆମେ କିଛି ଆୟକର ଦାତାଙ୍କର ତାଲିକା ମଧ୍ୟ ପାଇଛୁ। ଆମେ ଏକ ସର୍ଭେ କରିବୁ। ଯେଉଁମାନଙ୍କର ପ୍ରକୃତରେ ଭଲ ଆୟ ଅଛି, ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯିବ। ଯେଉଁମାନଙ୍କର ଗରିବ ଲୋକ, ସେମାନଙ୍କୁ ତାଲିକାରେ ସାମିଲ କରାଯିବ। ଶନିବାରଠାରୁ ଆବେଦନକାରୀଙ୍କ ପାଇଁ ଅନଲାଇନ୍ ପୋର୍ଟାଲ ଉପଲବ୍ଧ ହେବ। ମନ୍ତ୍ରୀ ଆହୁରି କହିଛନ୍ତି, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ଼। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଏନେଇ ରାଜ୍ୟ ସରକାର ଫିଜିକାଲ ଭେରିଫିକେସନ କରିବେ। ଅଧିକାରୀ ଡୋର ଟୁ ଡୋର ବୁଲି ସର୍ଭେ କରିବେ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କୁ ସେମାନଙ୍କର କାର୍ଡ଼ ରହୁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଇନକମ୍ ଟ୍ୟାକ୍ସ ପାଇଁ ଯଦି ରାସନ କାର୍ଡ଼ କଟିଥାଏ, ତେବେ ବ୍ୟସ୍ତ ହେବାର ଆଦୌ ନାହିଁ। ଏନେଇ ବିଭାଗକୁ ଜଣାନ୍ତୁ, ତଦନ୍ତ କରି ପୁଣି ସେମାନଙ୍କୁ ରାସନ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ ରାସନ କଟିବାକୁ ନିର୍ଦ୍ଦେଶ ଆସିଛି। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ଼ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ରାସନ କାର୍ଡ଼ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ନ ଫେରାଇଲେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ଼ ନେଇଛନ୍ତି ଜଣାପଡ଼ିଛି। ଚାକିରି କରିଥିବା ବା ଆୟକର ଦେଉଥିବା 12,000ରୁ ଅଧିକ ଅଯୋଗ୍ୟ ରାସନ କାର୍ଡ଼ ଫେରାଇ ସାରିଲେଣି।